ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଫଳାଫଳ ଖୋଲିଛି ଦିଦି ମମତା ବାନାର୍ଜୀଙ୍କ ଅସଲ ମୁଖା। ବେଙ୍ଗଲରେ ଦିଦି ଚଳାଇଛନ୍ତି ସଂଖ୍ୟାଲଘୁ ତୁଷ୍ଟିକରଣ ରାଜନୀତି। ହିନ୍ଦୁମାନଙ୍କର ହକ୍ ଛଡ଼ାଇ ନେବା ପାଲଟିଛି ଟିଏମ୍ସିର ତଥା ମମତାଙ୍କ ରାଜନୈତିକ ଉଦ୍ଦେଶ୍ୟ। ତୁଷ୍ଟିକରଣ ପାଇଁ ସରକାରୀ ନିୟମକୁ ବି ଉଲ୍ଲଙ୍ଘନ କରିବାକୁ ପଛାଉନାହାନ୍ତି ଟିଏମ୍ସି ସରକାର। ପୁଲିସ ନିଯୁକ୍ତି ତାଲିକାରେ ଉଦ୍ଦେଶ୍ୟମୂଳକ ଭାବରେ ସଂଖ୍ୟାଗରିଷ୍ଠ ହିନ୍ଦୁଙ୍କୁ ବାଦ। ଟିଏମ୍ସିର ବାଛବିଚାର ନୀତିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା, ବଢ଼ୁଛି ଅସନ୍ତୋଷ। ଦିଲ୍ଲୀ ଲୋକସଭା ଆସନର ବିଜେପି ସାଂସଦ ପରବେଶ ସାହିବ ସିଂ ବର୍ମା ତାଙ୍କ ଟ୍ୱିଟର ପୋଷ୍ଟରେ ଖୋଲିଛନ୍ତି ପଶ୍ଚିମବଙ୍ଗର ଟିଏମ୍ସି ତଥା ଦିଦି ମମତା ବାନାର୍ଜୀଙ୍କ ସାମ୍ପ୍ରଦାୟିକ ଚେହେରାର ଅସଲ ମୁଖା। ଚଳିତ ମାସ 18 ତାରିଖରେ ପ୍ରକାଶ ପାଇଛି ଗତ 2019ରେ ଅନୁଷ୍ଠିତ ହୋଇଥିବା ପଶ୍ଚିମବଙ୍ଗ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଫଳାଫଳ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ସବ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଯେଉଁ ପ୍ରାର୍ଥୀ ଚୟନ ତାଲିକା ପ୍ରକାଶ ପାଇଛି ତାକୁ ନେଇ କେବଳ ପଶ୍ଚିମବଙ୍ଗ ନୁହେଁ ବରଂ ସାରା ଦେଶରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ପଦାରେ ପଡ଼ିଛି ଦିଦି ମମତା ବାନାର୍ଜୀଙ୍କ ଟିଏମ୍ସିର ସଂଖ୍ୟାଲଘୁ ତୁଷ୍ଟିକରଣ ରାଜନୀତି। ପ୍ରକାଶିତ ଚୟନ ତାଲିକାରେ ଯେଉଁ ନାଁ ରହିଛି ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତ ନାଁ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର। ପୋଲିସ ବିଭାଗରେ ନିଯୁକ୍ତି ପାଇଁ ପରୀକ୍ଷା ଦେଇଥିବା ସଂଖ୍ୟାଗରିଷ୍ଠ ହିନ୍ଦୁ ତଥା ଅନ୍ୟ ସମ୍ପ୍ରଦାୟର ପ୍ରାର୍ଥୀଙ୍କ ମନରେ ସୃଷ୍ଟି ହୋଇଛି କେତୋଟି ପ୍ରଶ୍ନ। କ'ଣ ପଶ୍ଚିମବଙ୍ଗରେ କେବଳ ଗୋଟିଏ ସମ୍ପ୍ରଦାୟର ଲୋକ ରୁହନ୍ତି କି? ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାର୍ଥୀ ଆବେଦନ କରିଥିଲେ କି? କ'ଣ ଅନ୍ୟ ସମ୍ପ୍ରଦାୟକୁ ମିଳିବନି କି ସେମାନଙ୍କର ହକ୍? ବିଶେଷ କରି ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କୁ କାହିଁକି ନିଜର ଅଧିକାରରୁ ବଞ୍ଚିତ କରୁଛନ୍ତି ମମତା ତଥା ତାଙ୍କ ଟିଏମ୍ସି ସରକାର? ଯଦି ରାଜ୍ୟର ସବୁ ସମ୍ପ୍ରଦାୟ ପାଇଁ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇଥିଲା ତେବେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ କାହିଁକି ଚୟନ କରାଯିବାରେ ପ୍ରାଧାନ୍ୟ ଦିଆଯାଇଛି? ଏପରି କରିବା ପଛରେ କ'ଣ ରହିଛି ରାଜ୍ୟ ସରକାର ବା ପ୍ରଶାସନର ଉଦ୍ଦେଶ୍ୟ? ଏବେ ଏହିପରି କେତେକ ପ୍ରଶ୍ନ ମମତାଙ୍କ ଉଦ୍ଦେଶ୍ୟରେ ପଚାରୁଛନ୍ତି ଦେଶର ସୋସିଆଲ ମିଡ଼ିଆ ୟୁଜର୍ସ। କେବଳ ଏବେକାର ପୋଲିସ ବିଭାଗ ନୁହେଁ, ପୂର୍ବରୁ ଏକ ହସ୍ପିଟାଲରେ ଡାକ୍ତର ନିଯୁକ୍ତିରେ ମଧ୍ୟ କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁ ଡାକ୍ତରଙ୍କୁ ନିଯୁକ୍ତି ଦେବା ନେଇ ପ୍ରଶ୍ନ ଘେରରେ ଥିଲେ ଦିଦି ମମତା। ବିଭିନ୍ନ ଧର୍ମ ସମ୍ପ୍ରଦାୟର ଦେଶ ଭାରତ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସବୁ ନାଗରିକଙ୍କୁ ସମାନ ଅଧିକାର ଦେବାକୁ ସାମ୍ବିଧାନିକ ନିୟମ ରହିଛି। ମାତ୍ର ସଂଖ୍ୟାଲଘୁ ତୁଷ୍ଟିକରଣ ପାଇଁ ସବୁ ସାମ୍ବିଧାନିକ ନୀତି ନିୟମକୁ ତୁଚ୍ଛ କରିଦେଇଛନ୍ତି ମମତା। ବେଙ୍ଗଲରେ ପୋଲିସ ବିଭାଗ ଆଇନ ଶୃଙ୍ଖଳା ବଜାୟ ରଖିବା ବଦଳରେ ଅନେକ ସମୟରେ ସାମ୍ପ୍ରଦାୟିକ ଦଙ୍ଗାକୁ ପ୍ରୋତ୍ସାହିତ କରୁଛି, ଯାହାର ଶିକାର ହେଉଛନ୍ତି ସଂଖ୍ୟାଗରିଷ୍ଠ ହିନ୍ଦୁ। ଟିଏମ୍ସିର ଭୋଟ୍ ବ୍ୟାଙ୍କ ବଢ଼ାଇବା ପାଇଁ ପଡ଼ୋଶୀ ବାଂଲାଦେଶରୁ ମଧ୍ୟ ବେଆଇନ ଭାବରେ ଅନୁପ୍ରବେଶ ଘଟୁଛି, ଯାହାକୁ ରୋକିପାରୁନି ରାଜ୍ୟ ପୋଲିସ ପ୍ରଶାସନ। ଯଦି ସାମ୍ପ୍ରଦାୟିକ ଦଙ୍ଗାପ୍ରବଣ ବେଙ୍ଗଲରେ କେବେ ଦଙ୍ଗା ହୁଏ ତେବେ ଏମାନେ ଦଙ୍ଗାକାରୀ ପାଲଟିବେନି ତ? ଏବେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ପୋଲିସ ବିଭାଗରେ ଅଧିକ ସଂଖ୍ୟାରେ ନିଯୁକ୍ତି ଦେଇ ନିଜର ସେପରି କୌଣସି ଗୁପ୍ତ ଏଜେଣ୍ଡାକୁ ରୂପ ଦେବାକୁ ଚାହୁଁନି ତ ଟିଏମ୍ସି? ଏହା ପଛରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ରହିଛି କି? ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।